ତ ନମସ୍କାର ବନ୍ଧୁଗଣ, ମୋର ଏ ଜ୍ୟୋତିଷ ଗୁରୁ ଆଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ବନ୍ଧୁମାନେ, ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଖୁବ୍ କାମରେ ଆସିବ। ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ରହିଛି ଆପଣଙ୍କ ଭାଗ୍ୟରେ କ'ଣ ଲେଖିଛନ୍ତି ଈଶ୍ୱର। ଈଶ୍ୱର ଆପଣଙ୍କ ଭାଗ୍ୟରେ କ'ଣ ଲେଖିଛନ୍ତି? ଆପଣ ବର୍ତ୍ତମାନ ଦୁଇଟି ମନ୍ଦାର ଫୁଲ ଦେଖୁଛନ୍ତି ସ୍କ୍ରିନ୍ ଉପରେ। ଏଥିମଧ୍ୟରୁ ବାଛନ୍ତୁ ଗୋଟିଏ ମନ୍ଦାର ଫୁଲ। ତା ସହିତ ଗୋଟେ ସଂଖ୍ୟା ବି ରହିଛି, 1 ଏବଂ 2। ଆପଣ ଏଇ ଦୁଇଟି ମଧ୍ୟରୁ ଯେକୌଣସି ସଂଖ୍ୟାକୁ ବାଛିପାରିବେ। ଆପଣଙ୍କୁ ଯେଉଁ ସଂଖ୍ୟାଟି ଭଲ ଲାଗିଥିବ କିମ୍ବା ଆପଣଙ୍କୁ ଏଇ ଦୁଇଟି ମନ୍ଦାର ଫୁଲ ମଧ୍ୟରୁ ଯେଉଁ ମନ୍ଦାର ଫୁଲଟି ବି ପସନ୍ଦ ଆସିଥିବ, ସେଇ ମନ୍ଦାର ଫୁଲଟିକୁ ବାଛନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଭାଗ୍ୟଚକ୍ର କ'ଣ କହୁଛି। କାରଣ ଏଇ ଭିଡ଼ିଓଟିରେ ଆପଣଙ୍କ ବହୁତ ରହସ୍ୟ ଖୋଲିବୁ। ତ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓଟିରେ ଆପଣଙ୍କର ବହୁତ କିଛି ପ୍ରଶ୍ନର ଉତ୍ତର ରହିଅଛି। ଆପଣ ଯେଉଁ ପ୍ରଶ୍ନ ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣ କୌଣସି ଚିନ୍ତାରେ ଅଛନ୍ତି, ମାନସିକ ଚିନ୍ତା ପରିବର୍ତ୍ତେ କୌଣସି ସମସ୍ୟା ଲାଗି ରହୁଛି, ଦାମ୍ପତ୍ୟ ଜୀବନର ଫଳ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ କିମ୍ବା ଆପଣଙ୍କ କୌଣସି ପ୍ରକାରର କିଛି ସମସ୍ୟା ରହୁଛି, ତ ଏଇ ଭିଡ଼ିଓଟିକି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ତେବେ ଗୋଟିଏ କଥାରେ ଧ୍ୟାନ ରଖିବେ କି ଆପଣ ଯେଉଁ ମନ୍ଦାର ଫୁଲଟିକୁ ବାଛିବେ ବା ଯେଉଁ ମନ୍ଦାର ଫୁଲଟି ଆପଣଙ୍କର ପସନ୍ଦ ଆସିବ, ତାରି ଉପରେ କୁହାଯାଇଥିବା କଥା ଗୁଡ଼ିକ ଆପଣମାନେ ଶୁଣିବେ ବା କି ବାକି ମନ୍ଦାର ଫୁଲ ଦେଖିବାର ଆବଶ୍ୟକତା ନାହିଁ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ଟେ କରିବେ, ସବୁ ସାଙ୍ଗକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, କାରଣ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ବନ୍ଧୁମାନେ। ତେବେ ଆସନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଆରମ୍ଭ କରିବା ପ୍ରଶ୍ନ ଭବିଷ୍ୟ ଉପରେ। ଆପଣ ଦୁଇଟି ଫୁଲ ଦେଖୁଛନ୍ତି। ଗୋଟେ ହେଉଛି ହଳଦିଆ ରଙ୍ଗର ଫୁଲ ଏବଂ ଆଉ ଗୋଟେ ହେଉଛି ନାଲି ରଙ୍ଗର ପ୍ରତୀକ। ତ ହଳଦୀ ରଙ୍ଗ ଯାହାକି ଆନନ୍ଦର ସୂଚକ ହୋଇଥାଏ, ନାଲି ରଙ୍ଗ ଲଭ୍ର ସୂଚକ ହୋଇଥାଏ। ତ ଏହି ଦୁଇଟି ମଧ୍ୟରେ ବା ଏହି ଦୁଇଟି ଫୁଲ ମଧ୍ୟରେ ସମାନତା ବହୁତ ରହିଛି। ହଳଦୀ ରଙ୍ଗ ଯେଉଁଟାକି ଗଭୀର ହୋଇଥାନ୍ତି ଏବଂ ନାଲି ରଙ୍ଗ ବିପଦର ସଂକେତ ମଧ୍ୟ କିଛିଟା ରହିଥାଏ। ତ ଆପଣମାନେ ବାଛନ୍ତୁ ଗୋଟେ ଫୁଲ ଯାହା କହିବ ଆପଣଙ୍କ ବିଷୟରେ। ତ ଆପଣଙ୍କ ପାଇଁ କିଛି ସମୟ ରହିଲା। ଆପଣ ବାଛନ୍ତୁ ଗୋଟେ ଫୁଲ ଏବଂ ଜାଣନ୍ତୁ ଏହାକୁ ନେଇ ଆପଣଙ୍କ ଭବିଷ୍ୟତ। ତ ବନ୍ଧୁମାନେ, ଯଦି ଆପଣମାନେ ଦୁଇଟି ଫୁଲ ଭିତରୁ କୌଣସି ଫୁଲ ଯଦି ବାଛି ସାରିଥିବେ ବା କୌଣସି ରଙ୍ଗର ଫୁଲ ଯଦି ଆପଣ ବାଛି ସାରିଛନ୍ତି, ଯଦି ଆପଣ ଲାଲ ରଙ୍ଗର ଫୁଲ ବାଛିଛନ୍ତି, ତାହେଲେ ଶୁଣନ୍ତୁ। ଯେଉଁମାନେ ଲାଲ ରଙ୍ଗର ଫୁଲ ବାଛିଛନ୍ତି, ଆପଣ ଏକ ଷ୍ଟ୍ରଙ୍ଗ ପର୍ସନାଲିଟିର ମଣିଷ। ଆପଣ ଯାହା ଚାହାନ୍ତି, ସେଇଟା ପାଇବା ପାଇଁ କେବେ ବି ପଛକୁ ହଟନ୍ତି ନାହିଁ। କିନ୍ତୁ ଆପଣଙ୍କ ମନ ଭିତରେ କିଛି ଚିନ୍ତା ଆଉ ଟେନସନ୍ ଚାଲୁଛି। ଆପଣ ସବୁ କଥା ବାହାରେ କହନ୍ତି ନାହିଁ, ନିଜର ଦୁଃଖ ନିଜ ଭିତରେ ରଖନ୍ତି। କିନ୍ତୁ ଭୟ କରିବାର ଦରକାର ନାହିଁ। ବହୁତ ଶୀଘ୍ର ଆପଣଙ୍କ ଜୀବନରେ ଏକ ବଡ଼ ପଜିଟିଭ୍ ଚେଞ୍ଜ ଆସିବାକୁ ଯାଉଛି। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର୍ ହେବ। ଆଉ ଯଦି ସିଙ୍ଗିଲ୍ ଅଛନ୍ତି, ତାହେଲେ ଏକ ସ୍ପେଶିଆଲ୍ ପର୍ସନ୍ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବ। କ୍ୟାରିୟର ସାଇଡ଼୍ରେ ବି ଆପଣଙ୍କୁ ଏକ ନୂଆ ଅପରଚ୍ୟୁନିଟି ମିଳିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଥୋଡ଼ା ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ନିଜକୁ ବିଲିଭ୍ କରନ୍ତୁ, କାରଣ ଆପଣ ଭବିଷ୍ୟତରେ ବହୁତ ବଡ଼ ସକ୍ସେସ୍ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ଆମେ କଥା ହେବା, ଯଦି ଆପଣ ହଳଦିଆ ଫୁଲ ବାଛିଛନ୍ତି, ଯେଉଁ ବନ୍ଧୁଗଣ ମାନେ ହଳଦିଆ ଫୁଲ ବାଛିଛନ୍ତି, ସେଇମାନେ ଶୁଣିବେ। ତାହେଲେ ଆପଣ ଏକ ବହୁତ କାଇଣ୍ଡ ହାର୍ଟେଡ଼ ହେବେ ଆଉ ପଜିଟିଭ୍ ମଣିଷ ହେବେ। ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ କେହି କେହି ଲୋକ ଆପଣଙ୍କ ଭଲମାନଙ୍କର ଫାଇଦା ଉଠାଇ ଦିଅନ୍ତି ଆଉ ଏଥିପାଇଁ ଆପଣମାନେ ଦୁଃଖ ପାଇଥାନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଭାଗ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ବହୁତ ଶୀଘ୍ର ଆପଣ ଏକ ଖୁସି ଖବର ଶୁଣିବାକୁ ଯାଉଛନ୍ତି। ଫ୍ୟାମିଲି ଲାଇଫରେ ଶାନ୍ତି ଆସିବ ଆଉ ଯାହା ପ୍ରୋବ୍ଲେମ୍ ମଧ୍ୟ ଏବେ ଚାଲୁଛି, ସେଇଟା ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ, ସଲ୍ଭ ହେଇଯିବ। ଫାଇନାନ୍ସିଆଲ୍ ସାଇଡ଼୍ରେ ବି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ। ଆପଣ ଯାହା ବି ଚାହୁଁଛନ୍ତି, ସେଇଟା ଧୀରେ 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 ପୂରଣ ହେବ। ତ ଲଭ୍ ଲାଇଫରେ ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ତାହେଲେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେବ। ଆଉ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ସଚ୍ଚା ଲଭ୍ ଆସିବ, ଏକ ସଚ୍ଚା ଲଭ୍ ଆସିବ। ତ ବନ୍ଧୁଗଣ ମାନେ, ଏଇ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଥୋଡ଼ା ବିଶ୍ୱାସ ମଧ୍ୟ, କିଛିଟା ବିଶ୍ୱାସ ମଧ୍ୟ ଆସିଥିବ ନା, ତ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କ ପାଖକୁ ସବସ୍କ୍ରାଇବ୍ କରିବେ। ସମସ୍ତେ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ ମାନେ, କାହିଁକିନା ଏମିତି ମୁଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ମୁଁ ଆଜି ନେଇକି ଆସିଥିଲି ଫୁଲ ଉପରେ। ଦୁଇଟା ଫୁଲର ରଙ୍ଗ ବାଛନ୍ତୁ, ମୁଁ କହିବି ଆପଣଙ୍କ ଭବିଷ୍ୟତ। ମୁଁ ଆହୁରି ଏମିତି ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣ ଜାଣିପାରିବେ ଆପଣଙ୍କ ଭବିଷ୍ୟତ କ'ଣ, ଆପଣଙ୍କ ଫ୍ୟୁଚର୍ କ'ଣ, ପାଷ୍ଟ କ'ଣ, ପ୍ରେଜେଣ୍ଟ କ'ଣ, ଆପଣଙ୍କ ଲଭ୍ ଲାଇଫ୍ କେମିତି ସକ୍ସେସ୍ ହେବ ନା ନାହିଁ, ଆପଣଙ୍କ ଫ୍ୟୁଚର୍ରେ କ'ଣ କରିବେ, ଚାକିରି କରିବେ ନା ବ୍ୟବସାୟ କରିବେ, ଏହାରି ଉପରେ ମଧ୍ୟ ଗୋଟେ ରିଲେଟେଡ୍ ନେଇକି ଆସିବି। ତ ବନ୍ଧୁମାନେ, ଆପଣ ମୋତେ କମେଣ୍ଟରେ କୁହନ୍ତୁ କେଉଁ ରଙ୍ଗର ଫୁଲ ଆପଣ ବାଛିଥିଲେ, ମୁଁ କହିବି ଆପଣଙ୍କର ଭବିଷ୍ୟତ। ଯଦି କୌଣସି ରଙ୍ଗର ଫୁଲ ଆପଣ ବାଛିଛନ୍ତି, ମୋତେ କମେଣ୍ଟରେ କହିଦିଅନ୍ତୁ, ନାଲି ରଙ୍ଗ ନା ହଳଦିଆ ରଙ୍ଗ। ମୁଁ ଆପଣଙ୍କର ଭବିଷ୍ୟତ ମୁଁ କହିଦେବି, ପର୍ସନାଲି ମେସେଜ୍ କରି କହିଦେବି। ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ଆପଣ ନାଲି ରଙ୍ଗର ଫୁଲ ବାଛିଥିଲେ ନା ହଳଦିଆ ରଙ୍ଗର ଫୁଲ ବାଛିଥିଲେ। ତ କାରଣ ମୁଁ ଆପଣଙ୍କୁ ପର୍ସନାଲି ମେସେଜ୍ କରିବି ଆପଣଙ୍କର ଭବିଷ୍ୟତ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।